ଆରଏସଏସ ଡକାୟତ ସଂସ୍ଥା। ତା ନହେଲେ ଆରଏସଏସ ମେମ୍ବର ମାନେ ରାମ ମନ୍ଦିର ଟ୍ରଷ୍ଟ ରହିକି ଲୁଟ୍ କରିଥାନ୍ତେ? ଗୋଟେ ହିନ୍ଦୁମାନଙ୍କ ପ୍ରତି ଗୋଟେ ବିରାଟ ଆଘାତ। ଆରଏସଏସ ଯୋଉ ଚିନ୍ତା କରୁଥିଲା ଆମେ ନିଷ୍ଠା, ଏଇଠି ଜଣା ପଡ଼ିଗଲା। ଆମେ ଶୁଣିଛେ କଳାପାହାଡ଼ ମନ୍ଦିର ଭାଙ୍ଗି ଲୁଟ୍ କରି ନେଇଯାଉଥିଲା ହୀରା, ନୀଳା, ମୋତି, ମାଣିକ, ସୁନା ସବୁ। କିନ୍ତୁ ଦୁଃଖର ବିଷୟ, ଆମେ ଶୁଣିଛେ କଳାପାହାଡ଼ ମନ୍ଦିର ଭାଙ୍ଗି ଲୁଟ୍ କରି ନେଇଯାଉଥିଲା ହୀରା, ନୀଳା, ମୋତି, ମାଣିକ, ସୁନା ସବୁ। କିନ୍ତୁ ଦୁଃଖର ବିଷୟ, ରାମଙ୍କ ନାଁରେ ଭାରତ ମାଟିରେ ଯିଏ ଜନ୍ମ ହେଇଛି, ରାମଙ୍କ ପ୍ରତି ୱିକନେସ୍ ରହିଛି। ସେ ଜନ୍ମରୁ ରାମ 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 ଶୁଣିକି ସେ ଯାଉଛି, ଭକ୍ତି କରି ଆସୁଛି, ପୂଜା କରି ଆଉଛି, ରାମଙ୍କ ଆଦର୍ଶ ଗ୍ରହଣ କରୁଛି। ରାମ କେମିତି ବାପାଙ୍କୁ ଦଶରଥକୁ ଭଲ ପାଉଥିଲେ, ବୋଉଙ୍କୁ ଭଲ ପାଉଥିଲେ, ସୀତାଙ୍କୁ ସ୍ତ୍ରୀ ହିସାବରେ ଭଲ ପାଉଥିଲେ, ଭାଇମାନଙ୍କୁ ସ୍ନେହ ଦଉଥିଲେ ଏବଂ ଯେ ଶତ୍ରୁ ପୁରା ମୁକାବିଲା କରି ତାକୁ ସଫା କରୁଥିଲେ, ସେଇ ଆଦର୍ଶକୁ ଗ୍ରହଣ କରିକି ଆମେ ମନ୍ଦିର ଆରମ୍ଭ କଲେ। ମୁଁ 5,000 ଦେଇ ସେତେବେଳେ ଇଟା ଦେଇଛି। ସାରା ଭାରତ ବିଶ୍ୱରୁ ଟଙ୍କା ହେଇଥିଲା ରାମ ମନ୍ଦିର ପାଇଁ। ତେବେ ସେ ପଇସା ଲୁଟ୍ କରିଦେଲ, ଟ୍ରଷ୍ଟ ମେମ୍ବର ଲୁଟ୍ କଲ, ସେବାୟତ ମାନେ ଲୁଟ୍ କରିବ। କେଦାରନାଥରୁ ଏଇନା ଲୁଟ୍ ହେଇଛି, ବଦ୍ରିନାଥରୁ ଲୁଟ୍ ହେଇଛି। ତା ଲୋକଙ୍କର ବିଶ୍ୱାସ କ'ଣ ଠାକୁରଙ୍କ ଉପରେ ରହିବ, ରାମଙ୍କ ଉପରେ ରହିବ? ତମେ ସେବାୟତ ମାନେ ଯଦି ଏଭଳିଆ ଲୁଟ୍ କରିବେ, ସବୁ ସେବାୟତ ଖରାପ ନୁହଁ, 99 ଭାଗ ସେବାୟତ ଭଲ ସବୁ ମନ୍ଦିରର, ସେଇ କେଦାରନାଥର, ବଦ୍ରିନାଥର, ରାମ ମନ୍ଦିର। କିନ୍ତୁ ଯେଉଁ 1% ଚୋର ଏତେ ଲୁଟ୍ କରିଛନ୍ତି, ଧନ୍ୟବାଦ ଯୋଗୀ ସରକାରକୁ, ଆରେଷ୍ଟ କରି ତାଙ୍କୁ ଜେଲ୍ ପଠେଇଲେଣି। ତାଙ୍କଠୁ କେମିତି ରିକଭରି ହବ? ଆରଏସଏସ ଡକାୟତ ସଂସ୍ଥା। ତା ନହେଲେ ଆରଏସଏସ ମେମ୍ବର ମାନେ ରାମ ମନ୍ଦିର ଟ୍ରଷ୍ଟ ରହିକି ଲୁଟ୍ କରିଥାନ୍ତେ? ଉଦାହରଣ, ରାମଙ୍କ ନାଁରେ ଆରଏସଏସ ବା ଲୁଟ୍ କରିଛନ୍ତି, ଏଇନା ଜେଲରେ ଅଛନ୍ତି। ଦାରୁଣ ଦୁଃଖ, ଗୋଟେ ହିନ୍ଦୁମାନଙ୍କ ପ୍ରତି ଗୋଟେ ବିରାଟ ଆଘାତ। ଆରଏସଏସ ଯୋଉ ଚିନ୍ତା କରୁଥିଲା ଆମେ ନିଷ୍ଠା, ଏଇଠି ଜଣା ପଡ଼ିଗଲା ତମ ନିଷ୍ଠା କେତେ, ଲୁଟ୍ କେମିତି କରୁଛ ଏ ଦେଶକୁ, ଏଇଠି ଜଣା ପଡ଼ିଗଲା। ବିରାଟ ଗ୍ୟାଙ୍ଗ। ଗ୍ୟାଙ୍ଗ ନଥିଲେ ଏସବୁ ହବ ନାଇଁ। ଆରଏସଏସ ମୋଷ୍ଟ ଖରାପ। ଆଜ୍ଞା, ଶୁଣନ୍ତୁ, ରାମ ମନ୍ଦିର ପାଇଁ କେତେ ଲୋକ ଜୀବନ ଦେଇ ଦେଇଛନ୍ତି। ବହୁତ ଜୀବନ ଦେଇଛି, ବହୁତ ଟଙ୍କା ଦେଇଛନ୍ତି। ଭାବାବେଗ ସହିତ ଖେଳ। ନାଇଁ ନାଇଁ, ଆରଏସଏସ ଲୁଟ୍ କରିଛି। ରାମ ମନ୍ଦିର ନାଁରେ ସେବାୟତ ମାନେ ଲୁଟ୍ କରିଛନ୍ତି। ଏ ସେବାୟତଙ୍କୁ ଆଜୀବନ ଜେଲ ହବା ଦରକାର, ରହିବା ଦରକାର।